ପୁରୀ ଓଡ଼ିଶାର ପୂର୍ବ ଅଞ୍ଚଳରେ ଅବସ୍ଥିତ ଏକ ଭକ୍ତି ଆସ୍ଥା ଓ ଭାରତୀୟ ସଂସ୍କୃତିର ପ୍ରାଣ। ସେହି ଜିଲ୍ଲା ହେଉଛି ପୁରୀ। ଭାରତର ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ପୁରୀର ଜଗନ୍ନାଥ ଧାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଚଳ ଧାମ ସମୁଦ୍ରର ଗର୍ଜନ ସହ ଶତାବ୍ଦୀ ଧରି ଗଢ଼ି ଉଠିଥିବା ଆମର ଏକ ପରିଚୟ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ ପୁରୀ ଜିଲ୍ଲା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପୁରୀ ଜିଲ୍ଲା ଓଡ଼ିଶାର 20ତମ ବୃହତ୍ତମ ଜିଲ୍ଲା ଅଟେ। ଏହି ଜିଲ୍ଲାର କ୍ଷେତ୍ରଫଳ ପ୍ରାୟ 3479 ସ୍କୋୟାର କିଲୋମିଟର ଅଟେ। ଏହି ଜିଲ୍ଲାର ସୀମାରେ ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ ଏବଂ ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଭାଷା ଓ ସଂସ୍କୃତି। ଏଠାରେ ସଂସ୍କୃତି ଜଗନ୍ନାଥ ସଂସ୍କୃତି ସହ ଗଭୀର ଭାବେ ଜଡ଼ିତ, କିନ୍ତୁ ପର୍ଯ୍ୟଟନ ସ୍ଥଳ ହେବାରୁ ଏଠାରେ ହିନ୍ଦୀ, ଇଂଲିଶ, ତେଲୁଗୁ ଏବଂ ବଙ୍ଗାଳୀ ଭାଷା ମଧ୍ୟ ଦେଖିବାକୁ ମିଳେ। ବିଶେଷ କରି ଶ୍ରୀମନ୍ଦିର ଏବଂ ସମୁଦ୍ର କୂଳର ଲୋକମାନଙ୍କୁ ସହଜରେ ସଂଯୋଗ କରିବା ପାଇଁ ଏହି ଭାଷାଗୁଡ଼ିକ ବ୍ୟବହାର ହୁଏ। ଓଡ଼ିଶୀ ନୃତ୍ୟ, ଭଜନ, କୀର୍ତ୍ତନ, ପଟ୍ଟଚିତ୍ର କଳା ପୁରୀର ସାଂସ୍କୃତିକ ପରିଚୟ। ଲୋକସଂଖ୍ୟା ଓ ସାମାଜିକ ଜୀବନ। ପୁରୀ ଜିଲ୍ଲାର ଲୋକସଂଖ୍ୟା ପ୍ରାୟ 19 ଲକ୍ଷରୁ ଅଧିକ। ଏହି ଜିଲ୍ଲାର ଲୋକସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଏଠାରେ ଗ୍ରାମୀଣ ଜୀବନର ସରଳତା ଏବଂ ଧାର୍ମିକ ପର୍ଯ୍ୟଟନର ଚଞ୍ଚଳତା ଦେଖିବାକୁ ମିଳେ। ପଣ୍ଡା, ସେବାୟତ, ମତ୍ସ୍ୟଜୀବୀ, କୃଷକ, ବ୍ୟବସାୟୀ ଏବଂ କଳାକାର ସମସ୍ତେ ମିଶି ପୁରୀର ସାମାଜିକ ଆତ୍ମାକୁ ଗଢ଼ିଛନ୍ତି। ଶିକ୍ଷା ବ୍ୟବସ୍ଥା। ପୁରୀରେ ବିଭିନ୍ନ କଲେଜ, ଶିକ୍ଷା ପ୍ରତିଷ୍ଠାନ ଏବଂ ସଂସ୍କୃତି ବିଦ୍ୟାଳୟ ଅଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଏଠିକାର ଶିକ୍ଷାର ଗର୍ବ। ଧର୍ମ ଓ ଆସ୍ଥା। ପୁରୀ ଜିଲ୍ଲା ଚାରି ଧାମ ମଧ୍ୟରୁ ଗୋଟିଏ। ଏଠାରେ ଅଧିକାଂଶ ହିନ୍ଦୁ ଧର୍ମର ଲୋକ ବାସ କରନ୍ତି। ଏହା ବ୍ୟତୀତ ଏଠାରେ ମୁସଲିମ, ଖ୍ରୀଷ୍ଟିଆନ ଏବଂ ବୌଦ୍ଧ ଧର୍ମର ଲୋକ ବାସ କରନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରା ଏଠାର ଆରାଧ୍ୟ ଦେବତା। ଶ୍ରୀମନ୍ଦିର କେବଳ ମନ୍ଦିର ନୁହେଁ, ଏହା ଭାରତୀୟ ଆସ୍ଥାର ପ୍ରତୀକ। ଜଳବାୟୁ। ପୁରୀର ଜଳବାୟୁ ସାମୁଦ୍ରିକ ପ୍ରଭାବିତ। ଗ୍ରୀଷ୍ମ କାଳରେ ଉଷ୍ମ, ବର୍ଷା କାଳରେ ପ୍ରଚୁର ବର୍ଷା ଏବଂ ଶୀତ କାଳରେ ସୁଖଦ। ଇତିହାସ। ପୁରୀ ଜିଲ୍ଲାର ଇତିହାସ ହଜାର ହଜାର ବର୍ଷ ପୁରୁଣା। ତ୍ରୟୋଦଶ ଶତାବ୍ଦୀରେ ଅନଙ୍ଗ ଭୀମଦେବଙ୍କ ଅଭିଲେଖରେ ଏହି ସ୍ଥାନକୁ ପୁରୁଷୋତ୍ତମ କ୍ଷେତ୍ର ଭାବେ ଉଲ୍ଲେଖ କରାଯାଇଥିଲା। ଏହି ନାମ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପୂଜାରୁ ଆସିଛି। ପୂର୍ବରୁ ପୁରୀ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବ ଏଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ସେହି ଦିନଠାରୁ ପୁରୀ ଏକ ପବିତ୍ର ସ୍ଥାନ ଭାବେ ପରିଚିତ ହେଲା। ବ୍ରିଟିଶ ଶାସନ ସମୟରେ ଏକ ପ୍ରଶାସନିକ କେନ୍ଦ୍ର ଭାବରେ ପରିଚିତ ପାଇଲା ଏବଂ 1828 ମସିହାରେ ଏହା ପ୍ରଥମାଂଶ ଜିଲ୍ଲା ଭାବରେ ସ୍ଥାପିତ ହେଲା। ଏଠିକାର ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, 56 ଭୋଗ ପରମ୍ପରା ଏବଂ ଅନେକ ପୁରାତନ ଐତିହାସିକ ଘଟଣା ପାଇଁ ଜଣାଶୁଣା। ପୁରୀ ଶ୍ରୀମନ୍ଦିର ପ୍ରାୟ 4 ଲକ୍ଷ ବର୍ଗ ଫୁଟ ଏରିଆରେ ବିସ୍ତୃତ ହୋଇଛି। ଏହି ମନ୍ଦିରର ଉଚ୍ଚତା ପ୍ରାୟ 214 ଫୁଟ ଅଟେ ଏବଂ ଏହି ମନ୍ଦିରର ଧ୍ୱଜାକୁ ପ୍ରତିଦିନ ପରିବର୍ତ୍ତନ କରାଯାଏ ଏବଂ ଏହା ପବନର ବିପରୀତ ଦିଗରେ ଉଡ଼ିଥାଏ। ଗଙ୍ଗବଂଶ, ସୂର୍ଯ୍ୟବଂଶ ଏଠାରେ ଶାସନ କରିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ପୁରୀ ଇତିହାସର ଅମର ଗୌରବ। ଅର୍ଥନୀତି। ପୁରୀ ଜିଲ୍ଲାର ଅର୍ଥନୀତିର ମୂଳ ଆଧାର ଧାର୍ମିକ, ପର୍ଯ୍ୟଟନ ଏବଂ କୃଷି ଏବଂ ମତ୍ସ୍ୟ ଚାଷ। ଧାନ ଏଠିକାର ମୁଖ୍ୟ ଫସଲ। ଚିଙ୍ଗୁଡ଼ି ଚାଷ ଏବଂ ମାଛ ଧରା ମଧ୍ୟ ଏଠିକାର ଅର୍ଥନୀତିର ଅଂଶ ଅଟେ ଏବଂ ହସ୍ତଶିଳ୍ପ ବି ଏଠିକାର ଅର୍ଥନୀତି ଅଟେ। ପିପିଲି ଏବଂ ରଘୁରାଜପୁର ନିଜର ସୁନ୍ଦର ହସ୍ତଶିଳ୍ପ ପାଇଁ ଖ୍ୟାତି ଅର୍ଜନ କରିଅଛି। ପରିବହନ। ପୁରୀ ଜିଲ୍ଲା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ଏଠିକାର ସଡ଼କ ଓ ରେଳ ଅନ୍ୟ ଜିଲ୍ଲାମାନଙ୍କ ସହିତ ସଂଯୁକ୍ତ। ପୁରୀରୁ ଭିନ୍ନ ଭିନ୍ନ ସହରକୁ ବସ୍ ସେବା ଦିଆଯାଇଥାଏ। ଏହା ବ୍ୟତୀତ ପୁରୀରେ ପ୍ରାୟ 4500ରୁ ଅଧିକ ଟ୍ୟାକ୍ସି ଏବଂ ଅଟୋରିକ୍ସା ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ଚଳାଉଛନ୍ତି। ଏଠିକାର ମୁଖ୍ୟ ରେଳ ଷ୍ଟେସନ ହେଉଛି ପୁରୀ ରେଳ ଷ୍ଟେସନ, ଯେଉଁଠାରୁ ଦେଶର ବିଭିନ୍ନ ସହରକୁ ଟ୍ରେନ୍ ଚାଲିଥାଏ ଏବଂ ଏଠିକାର ବାହନ ପଞ୍ଜୀକରଣ ନମ୍ବର OD13 ଅଟେ। ପର୍ଯ୍ୟଟନ ସ୍ଥଳ। ପୁରୀ ଜିଲ୍ଲା ଭାରତର ସବୁଠାରୁ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ରମାନଙ୍କ ମଧ୍ୟରୁ ଗୋଟିଏ। ଏଠାରେ ଧାର୍ମିକ, ପ୍ରାକୃତିକ ଏବଂ ସାଂସ୍କୃତିକ ପର୍ଯ୍ୟଟନର ତିନୋଟି ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ। ପୁରୀ କଥା କହିଲେ ସବୁଠାରୁ ପ୍ରଥମେ ମନେପଡ଼େ ଶ୍ରୀ ଜଗନ୍ନାଥ ମନ୍ଦିର। ପ୍ରତିବର୍ଷ ଏଠାକୁ ଲକ୍ଷ ଲକ୍ଷ ଭକ୍ତ ଏବଂ ପର୍ଯ୍ୟଟକ ଆସିଥାନ୍ତି। ଏହା ବ୍ୟତୀତ ଗୁଣ୍ଡିଚା ମନ୍ଦିର, ପୁରୀ ସମୁଦ୍ରକୂଳ, ଲୋକନାଥ ମନ୍ଦିର, ନରେନ୍ଦ୍ର ପୋଖରୀ, ମା ମଙ୍ଗଳା ମନ୍ଦିର, କାକଟପୁର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଚନ୍ଦ୍ରଭାଗା ସମୁଦ୍ରକୂଳ, ରାମଚଣ୍ଡୀ ମନ୍ଦିର, ସାତପଡ଼ା ଆଲାରନାଥ ମନ୍ଦିର, ବାଳିହରାଚଣ୍ଡୀ ମନ୍ଦିର, ରଘୁନାଥପୁର ପଟ୍ଟଚିତ୍ର ଗ୍ରାମ, ପିପିଲି ଆପ୍ଲିକି କଳା ଗ୍ରାମ, ଅସ୍ତରଙ୍ଗ ସମୁଦ୍ରକୂଳ, ଗୋବର୍ଦ୍ଧନ ମଠ, ସୁଦର୍ଶନ କ୍ରାଫ୍ଟ ମ୍ୟୁଜିୟମକୁ ମଧ୍ୟ ଦେଖିପାରିବେ। ପର୍ବପର୍ବାଣୀ। ପୁରୀ ଜିଲ୍ଲାର ମୁଖ୍ୟ ପର୍ବ ହେଉଛି ରଥଯାତ୍ରା। ଏହା ବ୍ୟତୀତ ସ୍ନାନଯାତ୍ରା, ନବେକଳବର ଏବଂ ଚନ୍ଦନ ଯାତ୍ରା ଭକ୍ତି ଭାବରେ ପାଳନ କରାଯାଏ। ପୁରୀ କେବଳ ଜିଲ୍ଲା ନୁହେଁ, ଏହା ଏକ ଭକ୍ତିର ଧାମ, ଇତିହାସର ଏକ ଗର୍ବ ଏବଂ ଓଡ଼ିଶାର ଆତ୍ମା ଅଟେ। ଆଶା କରୁଛି ଆପଣ ଏହି ଭିଡ଼ିଓ ମାଧ୍ୟମରେ ପୁରୀ ଜିଲ୍ଲା ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ତେବେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ଆପଣମାନେ କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ ସେକ୍ସନରେ ଜଣାନ୍ତୁ।